ଆଉ କିଛିଦିନ ପରେ ବହୁତ ଚର୍ଚ୍ଚିତ ଏସ୍ସିଏଫ୍ ସ୍ୱମୀ ମହାପାତ୍ରଙ୍କ ଘଟଣାକୁ ଆଉ ପାଖାପାଖି 3 ମାସ ବିତିଯିବ ହେଲେ ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିପାରିନାହିଁ ଏବଂ ସେମାନେ ଯେଉଁ ପୂର୍ବରୁ ଦାବି କରିଥିଲେ ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଯାହାଦ୍ୱାରା କି ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିବିଆଇ ତଦନ୍ତ କରିବା ପାଇଁ ସେ ଦାବି କରିଛନ୍ତି ଆମ ସହିତ ଅଛନ୍ତି ମୃତ ସ୍ୱମୀଙ୍କ ବାପା ଅଭିରାମ ମହାପାତ୍ର ଅଛନ୍ତି ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଆମ ସହ ଆଜି ଯେଉଁ ଆପଣ ଆସିଲେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କ'ଣ କ'ଣ ସବୁ ଦାବି ବର୍ତ୍ତମାନ ଆପଣ ରଖୁଛନ୍ତି ମୋତେ ମେନ୍ ଦାବି ହେଲା ଯେ ଆଜିକି 81 ଦିନ ହେଲା ମୋ ପୁଅ ମୃତ୍ୟୁବରଣ କଲେଣି ସେ ଓଡ଼ିଶା ସରକାର ଏଇ ନବୀନ ସରକାର 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଣ୍ଡାକୁ ସେ ଓଡ଼ିଶା ସରକାର ଓଡ଼ିଶା ସାରା ଲୋକ ଜାଣିଲେ 81 ଦିନ ହେଲା ଘଟଣା ହେଲା ସିଏ ଜାଣିପାରିଲାନି ତାର ଗୋଟେ ଜଙ୍ଗଲ ବିଭାଗର ଗୋଟେ ଅଫିସର ମରିଗଲା ତାକୁ ଆଉ ନ୍ୟାୟ ଦେଇପାରୁନି ଆଉ ସାଧାରଣ ଲୋକ ଇଏ କ'ଣ ନ୍ୟାୟ ଦେବ ଆମକୁ ପୋଲିସ ଡିପାର୍ଟମେଣ୍ଟ କି ଜଙ୍ଗଲ ବିଭାଗ କି ସରକାର ଏପର୍ଯ୍ୟନ୍ତ ଆମକୁ ଟିକିଏ ସମବେଦନା ଜଣେଇଲେ ନାହିଁ ତେଣୁ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ତୁଟିଗଲା ତେଣୁ ବାଧ୍ୟ ହୋଇକି ଆମେ ଆଇନର ଆଶ୍ରୟ ନେଇଛୁ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ ଆମକୁ ସିବିଆଇ ଇନକ୍ୱାରୀ ହେଲେ ଆମେ ନ୍ୟାୟ ପାଇବୁ ସିବିଆଇ ଇନକ୍ୱାରୀ ପାଇଁ ଯେଉଁ ଡିମାଣ୍ଡ କରୁଛନ୍ତି ବା ଦାବି କରୁଛନ୍ତି କ'ଣ ପାଇଁ କ'ଣ ଘଟଣା ଯେଉଁ ଦେଖିଥିଲେ ସେ ଯେଉଁ ଗତ 12 ତାରିଖ ଦିନ ରାତିର ଯେଉଁ ଘଟଣା କ'ଣ ହେଇଥିଲା ଯେଉଁ ମୋ ପୁଅର ସ୍ତ୍ରୀ ଯେଉଁ ବିଦ୍ୟା ଭାରତୀ ଆଉ ମନ୍ମଥ କୁମ୍ଭ ରୋଷେୟା ଦେବ ସଂଗ୍ରାମ କେଶରୀ ବେହେରା ତାଙ୍କର 3 ଜଣଙ୍କ ନାଁରେ ଏଫଆଇଆର୍ ଦିଆହେଇଥିଲା 320/20B ଲାଗିଥିଲା ଆଜି 81 ଦିନ ହେଲା ପୋଲିସ କି କ୍ରାଇମବ୍ରାଞ୍ଚ କିଛି କଲାନି ତେଣୁ ଆମର ପୋଲିସ କ୍ରାଇମବ୍ରାଞ୍ଚ ଉପରେ ସନ୍ଦେହ ହେଲା ତେଣୁ ବାଧ୍ୟ ହୋଇକି ଆମେ ହାଇକୋର୍ଟରେ ଆଶ୍ରୟ ନେଇଛୁ ସିବିଆଇ ଇନକ୍ୱାରୀ ହେଲେ ଆମେ ସତ୍ୟ ପାଇମୁ ଘଟଣା ସାମ୍ନାକୁ ମଧ୍ୟ ଆସିଥିଲା ଯେ 12 ତାରିଖ ରାତିରେ ସେ ଘର ଭିତରେ ମଧ୍ୟ ସମ୍ପୃକ୍ତ ଥାନା ବା ଯେଉଁ ପରଡ଼ାଖେମୁଣ୍ଡି ଆଇଆଇସି ଆଉ ଓଆଇସି ମମତା ପଟ୍ଟନ ସମସ୍ତେ ଘରେ ପ୍ରବେଶ କରିଥିଲେ ତାପରେ କିଛି ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଆମ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ସେ ଘଟଣାଟା କ'ଣ ଥିଲା ସେ ହେଉଛି ଦେଖନ୍ତୁ ଆମକୁ ବର୍ତ୍ତମାନ ବି ଗୋଟେ ଭିଡ଼ିଓ ଆମେ ପାଇଲୁ ଯେ ସେଇ 12 ତାରିଖ ଦିନ ଘଟଣାର ମେଡ଼ିକାଲରୁ ଆମ୍ବୁଲାନ୍ସ ଆଣିକି ଫରେଷ୍ଟ ଗେଟ୍ ପାଖରେ ଅଧଘଣ୍ଟେ ରଖାହେଲା ଓଆଇସି ଯେଉଁ ମମତା ରାଣୀ ପଣ୍ଡା ସେଠୁ ପାରଳାଖେମୁଣ୍ଡରୁ 20 କିଲୋମିଟର ତାକୁ କିଏ ନିର୍ଦ୍ଦେଶ ଦେଇଥିଲା ଆଗର ଜିଲ୍ଲାପାଳ କହିଲେ ନା ଏସ୍ପି କହିଲେ ଯେ ନା ଅଫିସ ଅର୍ଡ଼ର ନାହିଁ ତାଙ୍କ ଘର କହିଥିଲେ ଆସିଲା ତାପରେ କ୍ରାଇମବ୍ରାଞ୍ଚ ଯେତେବେଳେ ପଚାରିଲେ ସେତେବେଳେ ସେ କହୁଛି SDPO ମୋତେ କହିଥିଲେ SDPOଙ୍କୁ କ'ଣ ସେଇ 22 କିଲୋମିଟର ଗୋଟେ ସ୍ତ୍ରୀ ଲୋକ ଓଆଇସି ତାକୁ କାଢ଼ୁଆ ଅଫିସର ହେଲା ତାକୁ ଡାକିଲେ ଆଉ ସେଠି ଯେଉଁ ପାରଳାଖେମୁଣ୍ଡର କ'ଣ ଅଫିସର ନାହାନ୍ତି ତେଣୁ ଓଆଇସି ଉପରେ ନା ଯେଉଁ SDPO ଉପରେ ଆମର ବି ସନ୍ଦେହ ହେଉଛି IIC ଯେଉଁ ବିବେକାନନ୍ଦ ସ୍ୱାଇଁ ସେ ରାତିର ଯାଇଛି ସେ ଘରକୁ ଯାଇକି ଜିନିଷପାତି ସବୁ ବିଦ୍ୟାଭାରତୀର ସବୁ ଜିନିଷପାତି ସେଦିନ ନେଇଯାଇଛନ୍ତି ଆଉ ପ୍ରମାଣ ନଷ୍ଟ କରୁଛନ୍ତି ଆମର ପୁରା ଡାଉଟ୍ ହେଉଛି ବିବେକାନନ୍ଦ ସ୍ୱାଇଁ IIC ପୁରା ୟା ଝିଅର ସମ୍ପୃକ୍ତ ତାକୁ ଏ ତଦନ୍ତ ପରିସରକୁ ଅଣାଯାଉ ପାଇଁ ବି ଆମେ ଦାବି ଜଣାଉଛୁ ଗୋଟେ କଥା ଯେତେବେଳେ ପୂର୍ବରୁ ଅନେକ ଥର ଆପଣମାନେ ଅନେକ ଅଭିଯୋଗ ମଧ୍ୟ ଉଠାଇଛନ୍ତି ଏବଂ ପ୍ରମାଣ ମଧ୍ୟ ଦେଖାଇଛନ୍ତି କିନ୍ତୁ ଯେଉଁ ପାଖାପାଖି 3 ମାସ ଆଉ କିଛି ଦିନ ପରେ ବିତିଯିବ ଘଟଣାକୁ ସିବିଆଇ ଯେଉଁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା ଗୋଟେ ଆଶା ଥିଲା ଯେ କ୍ରାଇମବ୍ରାଞ୍ଚ ବି ଗୋଟେ ନ୍ୟାୟ ଦେଇପାରିବ କିନ୍ତୁ ସେ ବି କୌଣସି ସଫଳବଦ୍ଧ ହୋଇପାରୁନି ଲାଗୁଥିଲା କି କିନ୍ତୁ ଏବେ ଆପଣ ଭରସା କରୁଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ହେଲେ ପୁରା ପୂର୍ବରୁ ନ୍ୟାୟ ମିଳିବ ଆମେ ନ୍ୟାୟ ପାଇବୁ ନ୍ୟାୟ ପାଇବା ଉପରେ ଆମର ଭରସା ଅଛି ଆମ ସହିତ ଅଧିକ ଆଲୋଚନା କରିଥିଲେ SCF ସ୍ୱମୀ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର ଯାହାକି ତାଙ୍କର ଆଜି ଦାବି ରହିଛି ଏବଂ ସେଇ ଯେଉଁ ପ୍ରାର୍ଥନା କରୁଛନ୍ତି ଆଜି ଆସିକି ମାନ୍ୟବର ହାଇକୋର୍ଟରେ ଯେ ଘଟଣାର ସିବିଆଇ ତଦନ୍ତ କରାଗଲେ ତାଙ୍କୁ ପୂରାପୂରି ଭାବରେ ନ୍ୟାୟ ମିଳିବ କାହିଁକି ନା ଯେହେତୁ ଘଟଣାକୁ ପାଖାପାଖି 3 ମାସ ବିତିଯିବ ହେଲେ ଏପର୍ଯ୍ୟନ୍ତ ତା ଉପରୁ ସେ ରହସ୍ୟ ଉପରୁ ପର୍ଦ୍ଦା ଉଠିପାରିନାହିଁ ଯାହା ଯାହାଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି ଏତଲା ଦେଇଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇନି ତ ତେଣୁକରି ସେଥିପାଇଁ ସେ ଓଡ଼ିଶା ପୋଲିସ ଉପରେ ବା କ୍ରାଇମବ୍ରାଞ୍ଚ ଉପରେ ଭରସା ଉଠାଇ ଦେଇଛନ୍ତି ଏବେ ସିବିଆଇ ଉପରେ ଗୋଟିଏ ଭରସା ଯେ ହାଇକୋର୍ଟଙ୍କ କ'ଣ ରାୟ ଆସୁଛି ଏବଂ ସିବିଆଇ ତଦନ୍ତ କରାଗଲେ ଘଟଣା ଉପରେ କେମିତି ପର୍ଦ୍ଦା ଉଠିପାରିବ ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଇଯିବ ତାହା ତ ସମୟ ସାପେକ୍ଷ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ୍ ନ୍ୟୁଜ୍